ଖାଲି ଗୋଟେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କିଛି ଦୁର୍ବୃତ୍ତ ତାକୁ ସାବୋଟାଜ କରିକି ଭାଙ୍ଗି ଦେଇଥିଲେ, ସେମାନେ ଆରେଷ୍ଟ ମଧ୍ୟ ହୋଇସାରିଲେଣି। ଭାବିଛୁ ଗୋଟେ ମେନ୍ ମେଡ୍ ଘାଇ ହୋଇଛି ଆମର ବ୍ରାହ୍ମଣୀ ସିଷ୍ଟମରେ ଧର୍ମଶାଳା ପାଖରେ, ତା ଉପରେ ମୁଁ ଆଉ କ'ଣ କହିବି, ମାନେ ପୁରା ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ମୁଁ କହିବି। ବିଭାଗ ତରଫରୁ ଅଭିଯୋଗ ନିଶ୍ଚିତ ଭାବେ ବିଭାଗପୂର୍ଣ୍ଣ ଅଭିଯୋଗ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି? କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଶୁଣନ୍ତୁ, ଆମ କାମ ହେଲା ଆମେ କେବଳ FIR ଦେବୁ, କାର୍ଯ୍ୟାନୁଷ୍ଠାନ ଏଇଟା ହେଉଛି ପୋଲିସର କାମ। ଆମେ ଖବର ପାଇଥିଲୁ ଏଇଟା ଗୋଟେ ମ୍ୟାନମେଡ୍ ହେଇଛି ବୋଲି ଆମେ ଖବର ପାଇଛୁ, ଏଇଟା ପୋଲିସ ଇନଭେଷ୍ଟିଗେସନ୍ କରୁଛି, ଆମେ ସେଇଟା ଦେଖିବା ପାଇଁ ଆସିଥିଲୁ ଏବଂ ଏ କନେକ୍ସନରେ ଜଣଙ୍କୁ ମଧ୍ୟ ପୋଲିସ କାଲି ଡିଟେନ୍ କରିଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଯେଉଁମାନେ ଅଛନ୍ତି ତାର ଇନଭଲ୍ଭ ସେମାନଙ୍କ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ। ଦୁର୍ବୃତ୍ତ ଡିନାମାଇଟ୍ ପକାଇ ଭାଙ୍ଗି ଦେଲେ ଯାଜପୁର ଜିଲ୍ଲା କେଲୁଅ ନଦୀ ଉପରେ ସୁଦୃଢ଼ ବୁଦ୍ଧ ଲିଙ୍ଗ ରମ୍ଭାପୂର୍ଣ୍ଣ ଦ୍ୱୀପବନ୍ଧ। ରାଜ୍ୟ ପ୍ରଶାସନର ମୁଖ୍ୟ ରାଜ୍ୟ ମୁଖ୍ୟ ଶାସନ ସଚିବ କହିଲେ ଘାଇ ମନୁଷ୍ୟଭୂତ। ସର୍ବୋଚ୍ଚ ଯନ୍ତ୍ରୀ କହିଲେ ବିଭାଗ ଦେଇଛି ଏତଲା, କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଜିଲ୍ଲାପାଳ ବି ମୋହର ଲଗାଇ କହିଲେ ଘାଇ ମନୁଷ୍ୟଭୂତ। 2020 ଜୁଲାଇ ମାସରେ ଘଟିଥିବା ଏହି ଅପରାଧକୁ ବିତିଲାଣି ଏକ ବର୍ଷରୁ ଅଧିକ ସମୟ। କିଏ ସେହି ମଣିଷ? ମଣିଷକୃତ ଘାଇର ଖଳନାୟକ। ଘାଇ କରିଦେଲେ ଲୋକ ଦୁର୍ଦ୍ଦଶା ଭୋଗିବେ, ଚାଷବାସ ଯିବ, ଘରଦ୍ୱାର ଭାଙ୍ଗିବ, ପିଲା ଛୁଆ ସ୍ତ୍ରୀ ଲୋକ ରୋଗୀ ଓ ବୃଦ୍ଧ ବୃଦ୍ଧା ଭୋକ ଉପାସ ଓ ଅକଥନୀୟ ଶାରୀରିକ ମାନସିକ ଯନ୍ତ୍ରଣାରେ ରହିବେ। ଏସବୁ ମନୁଷ୍ୟକୃତ ଘାଇର ମଣିଷ ଆତଦାୟୀ ଓ ତାଙ୍କର ଆକ୍କାମାନଙ୍କ ପାଇଁ ଛୋଟ କଥା, କାରଣ ଘାଇ ଭାଙ୍ଗିଲେ ରାଜ୍ୟକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ, ଏଥିରୁ ଲାଭ ହିଁ ଲାଭ, ବୋଧହୁଏ ସେଥିପାଇଁ ଘାଇ ମନୁଷ୍ୟକୃତ। କିନ୍ତୁ କିଏ ସେହି ମଣିଷ ତାର ଟେର୍ ପାଉନାହାନ୍ତି ମୁଖ୍ୟ ଶାସନ ସଚିବ, ସର୍ବୋଚ୍ଚ ଯନ୍ତ୍ରୀ ଓ ଯାଜପୁର ଜିଲ୍ଲାପାଳ, ମାତ୍ର ପବ୍ଲିକ ସବ୍ ଜାଣତା ହେ। ଜନତା ଏହି ଘାଇର ନାଁ ଦେଇଛନ୍ତି ମାମୁ ଭଣଚା ଘାଇ। ଓଡ଼ିଶାର ପୁରପଲ୍ଲୀରେ କେଉଁ ବି ସଚେତନ ନାଗରିକଙ୍କୁ ପଚାରନ୍ତୁ, ବୁଦ୍ଧଲିଙ୍ଗ ରମ୍ଭାପୁର ତାଙ୍କୁ ଜଣାନଥିବ, ହେଲେ ସେ ଭଲ ଭାବେ ଜାଣିଥିବେ ଭାଙ୍ଗିଥିବା ଘାଇର ନାଁ ମାମୁ ଭଣଜା। ଆଉ ସେତେବେଳେ କ'ଣ କହିଥିଲେ ବିଜେପି ନେତ୍ରୀ ସ୍ମୃତିରେଖା ପହି, ଶୁଣନ୍ତୁ। ଇଏ ମାମୁ ଭଣଜାର ଯୋଉ ଚାଲିନି ନା ସାଣ୍ଟଘାଟ କଲେକ୍ସନ କଲେକ୍ସନ, ମାମୁ ଭଣଜା ଯୋଉ କଲେକ୍ସନ କରୁଛନ୍ତି, ଭଣଜା କହୁଛି ମାମୁ ପକେଟରେ ପୁରଉଛି ରେ, ରାଜନୀତି ହେଇଗଲା, ଆଉ କଲେକ୍ସନ କରିବାକୁ ଦବୁ ନାହୁଁ, ଏଟା ହଉଛି ଛ ପଞ୍ଚାୟତର ଆହ୍ୱାନ। ଜେଇ ମାମୁଙ୍କୁ ବିଧାୟକ ଭଣଜାଙ୍କ ସାଣ୍ଟଘାଟ, ଉଡ଼ିଗଲା ମଜବୁତ ନଦୀ ବନ୍ଧ। ମଜବୁତ ନଦୀ ବନ୍ଧରେ ପକାଇଲେ ଡିନାମାଇଟ, ଉଡ଼ାଇଦେଲେ 30 ଫୁଟ ଚୌଡ଼ାର ନଦୀ ବନ୍ଧ, ଉଡ଼ିଗଲା ବନ୍ଧ, ଆଉ ହେଲା ମନୁଷ୍ୟକୃତ ଘାଇ। ଘାଇ ଏବେ ପୋତା ସରିଲାଣି ସତ, ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ଏତେ ପାୱାରଫୁଲ ଯେ ମନୁଷ୍ୟକୃତ ଘାଇର ମଣିଷକୁ ଧରି ପାରିଲେ ନାହିଁ ନା ନ ଧରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ତାକୁ ନେଇ ସନ୍ଦେହ। ଜେଇ ମାମୁ ନରେନ୍ ଓରଫ ବାଦଲ ଜେନା ଗୋଟିଏ ସ୍ଥାନରେ ରହିଲେ 21 ବର୍ଷ। କରିତ କର୍ମା ଜେଇ ହେଉଛନ୍ତି ବିଜେଡି ରାଜନୀତିର ଗୋଟିଏ ସମୟରେ No. 2 କୁହାଯାଉଥିବା ପୂର୍ବତନ ମନ୍ତ୍ରୀ କଳ୍ପତରୁ ଦାସଙ୍କ ଶଳା, ଆଉ ଏବେକାର ବିଜେଡିର ପାୱାରଫୁଲ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ରକ୍ତ ସମ୍ପର୍କର ମାମୁ। ଲୋକଙ୍କ ଅଭିଯୋଗ, ମାମୁ ଭଣଜାଙ୍କ ସୁପାରି ନେଇଥିବା ମଣିଷ ହିଁ ମନୁଷ୍ୟକୃତ ଘାଇର ଖଳନାୟକ। ମୁଖ୍ୟ ଶାସନ ସଚିବ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଓ ଖୋଦ ଯାଜପୁର ଜିଲ୍ଲାପାଳ ସେତେବେଳେ ଖୋଦ ମଣିଷ ଘାଇ ଭାଙ୍ଗିଥିବା କହିବା ସତ୍ତ୍ୱେ ବିଧାୟକ ଓ ଜେଇଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ହୋଇପାରୁନି ନା ମାମୁ ଭଣଜାଙ୍କ ପଛରେ ଅଛନ୍ତି ଅଦୃଶ୍ୟ କେହି ଅଜା। କିଏ ସେହି ଅଜା? ଅଜାଙ୍କ ସୁରକ୍ଷାରେ କି ମାମୁ ଭଣଜା? ଅଭିଯୋଗ, ରାଜ୍ୟର ଜନତାଙ୍କ ଝାଳବୁହା ଟଙ୍କାକୁ କେତୋଟି ମୁଖ୍ୟ ବିଭାଗ ମାଧ୍ୟମରେ ଚଳୁ ହେବାର ହୋଇଛି ବିଧିବଦ୍ଧ ଷଡ଼ଯନ୍ତ୍ର। ବିଭାଗ No. 1 ଜଳସମ୍ପଦ, ଠିକାଦାରୀ କାମରେ ସବୁଠି ଅଧିକା ଅର୍ଥର ବ୍ୟୟ ଏଠି, ଏଉଠୁ ହିଁ ଆଦାୟ ହୋଇପାରିବ ମୋଟା ଅଙ୍କର ପିସି। ପିସି ଯଦି ଏକକ ଭାବେ ମାମୁ ଭଣଜାଙ୍କର ହୋଇଥାନ୍ତା, ତାହେଲେ ମୁଖ୍ୟ ଶାସନ ସଚିବ କହିବା ପରେ ମନୁଷ୍ୟକୃତ ଘାଇର ମଣିଷ କ'ଣ ଧରାପଡ଼ିନଥାନ୍ତା? ଏ ଯେଉଁ ରାସ୍ତା ରମାପୁର ଆଉ ବୁଦ୍ଧଲିଙ୍ଗ ମଝିରେ
सीए आर एंड बी डिविजन अंडर रे आसुची जो आर एंड बी डिविजन रो जेई होउचंती जणे नरेन जेना जहाँ को डाक ना होची बादल जेना आ सीए होउचंती धर्मशाला विधायक प्रणव बड़वंत राय को निज मामू आउ ए जेई नरेन जेना दीर्घ 20 वर्ष होब सेई डिविजन रे अछंती ना तांकर बदली होची ना तांकर पदोन्नति होची ना तांकर डिमोशन होची से सेठी रही चंती वर्षे तले ए जो रास्ता जहार घाई करा गला से रास्ता को 24.42 कोटी टंका खर्च करिकरी तारा आधुनिकरण करा जायतिला। मुख्य शासन सचिव विभागर सर्वोच्च जंत्री को उपरे लागिछि के अंकुश मनीष चाणीबा परे अंध मुक बधिर परे तीनी मांकड़ परी आखी कान पाटी बंद करी बसिछंती। मुख्य शासन सचिवक पाटी बंद करिबा पई तळे मामू भणजांकु सुरक्षा देबा पई उपरे ओजा बसिछंती किए से ओचा ताकुने उठिछि प्रश्न। ब्युरो रिपोर्ट अर्गस न्यूज़।